ବାଜିଲା ସାହାନାଇ ପଡ଼ିଲା ହାତଗଣ୍ଠି ବଧୁ ବେଶରେ ସଜେଇ ହୋଇ ଶାଶୁଘର ଗଲେ ଅନାଥ ଜିନା। ନୟାଗଡ଼ ଜିଲ୍ଲାର ଏହି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜାତି ପ୍ରଥାକୁ ଖାତିର ନକରି ସାତ ଜନ୍ମ ପାଇଁ ଅନାଥ ଜିନାଙ୍କ ହାତ ଧରିଲେ ଜିତେନ୍ଦ୍ର ପାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଜଣେ ଅନାଥ ଯୁବତୀଙ୍କ ବିବାହ କରାଯାଇଛି। ଡିଜେ ସାଙ୍ଗକୁ ଜମିଥିଲା ଭୋଜି ଭାତର ଆସର। ବର ଓ ବଧୂଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ ଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଁ ବି ବହୁତ ଦିନୁ ଚିନ୍ତା କରିଥିଲି, ଗୋଟେ ଏମିତି ଆଜି ତ ଆମେ କିଛି କରିନେ, ଏମିତି ଗୋଟେ କାମ କରିବା ଯେ କି ବହୁତ ସାରା ଓଡ଼ିଶା ଦେଖିବ ଯେ ଗୋଟେ ଭଳି କାର୍ଯ୍ୟ। ଆଜିକାଲି ଏକରେ କହିଲ ଅନାଥ ଝିଅ କିଏ କହିଲା, ତାର ବାପା ନାହାନ୍ତି, ତାର ମା ନାହାନ୍ତି, ଆମେ ବି ତାର ବାପା, ଆମେ ବି ତାର ମା, ଆମେ ତାର ବି ସବୁକିଛି ହୋଇପାରିବୁ। ଏତିକି ବହୁତ ଖୁସି ଆଜି ଯାହା ମୁଁ ଗୋଟେ କିଛି ଗୋଟେ ଭଲ କାମ କରିପାରିଛି। ଝିଅ ହୋଇଥିବାରୁ ଛୋଟବେଳୁ ଅଲୋଡ଼ା ହୋଇପଡ଼ିଥିଲେ ଜିନା, ପର କରିଦେଇଥିଲେ ଜନ୍ମ କଲା ବାପା ମା। ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ପରେ ବାଳାଶ୍ରମରେ ବଡ଼ ହୋଇଥିଲେ। ଭଲ ପାଠ ପଢ଼ି ଚାକିରି କରିବା ପରେ ଏବେ ବାହା ହୋଇଯାଇଛନ୍ତି ଶାଶୁଘର। ବାହାଘର ପାଇଁ ଜିଲ୍ଲା ପ୍ରଶାସନ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ସହଯୋଗ କରିଥିବା ବେଳେ ଧୁମଧାମରେ ହୋଇଛି ବିବାହ। ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ବାହାଘର ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ନିଆରା ବାହାଘର। ଏଥିପାଇଁ କହିବି, ଜଣେ ଅନାଥ ପିଲା ଯିଏକି ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗରେ ବଢ଼ିଥିଲା, ଆଜି ନିଜେ ସ୍ୱାବଲମ୍ବୀ ହୋଇଛି, ସେ ତାର ଆଜି ବାହାଘର କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗରେ ବାହାଘର ହେଉଛି। ନୟାଗଡ଼ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ମଧ୍ୟ ସହଯୋଗ କରିଛନ୍ତି। ଆମେ ଏହା ମଧ୍ୟରେ ଏହା ବାର୍ତ୍ତା ଦେଉଛୁ, କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, କନ୍ୟାକୁ ଅନାଦର କରନ୍ତୁ ନାହିଁ, କନ୍ୟାକୁ ସମସ୍ତେ ଆଗ୍ରହର ସହିତ ଗ୍ରହଣ କରନ୍ତୁ, ଏହି ବାର୍ତ୍ତା ହିଁ ଆମର ମୁଖ୍ୟ ବାର୍ତ୍ତା। ଭ୍ରୂଣ ହତ୍ୟା ରୋକିବାକୁ ଅଭିନବ ପ୍ରୟାସ, ଝିଅ ଯିଏ ଅଲୋଡ଼ା ନୁହେଁ ଏନେଇ ସମାଜକୁ ବାର୍ତ୍ତା ଦେଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ସେହିପରି ଜିନାଙ୍କ ହାତ ଧରି ଜିତେନ୍ଦ୍ର ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।